ବିମସାରେ ଏଚ୍ଆଇଭି ସଂକ୍ରମିତ ଉପକରଣରେ ଅନ୍ୟ ରୋଗୀଙ୍କ ଅପରେସନ ଘଟଣା ଷଡ଼ଯନ୍ତ୍ର ବୋଲି ପାଲଟା ଅଭିଯୋଗ କଲେ ଅପରେସନ କରିଥିବା ଡାକ୍ତର ଆତଙ୍କରେ ରୋଗୀ ଏବଂ ସମ୍ପର୍କୀୟ ଏଣେ 13 ମେଡିକାଲ କଲେଜର ତଦାରଖ ପାଇଁ ବରିଷ୍ଠ ଆଇଏଏସ୍କୁ ଦାୟିତ୍ୱ ଦେଲେ ସରକାର ପ୍ରମୋଦଙ୍କ ପ୍ରେମ ଲୀଳାକୁ ନେଇ କେନ୍ଦ୍ରାପଡ଼ାରେ ପଡ଼ିଛି ଘୁରି କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟି ସଭାପତିଙ୍କ ବିରୋଧରେ ଯୌନ ଉତ୍ପୀଡ଼ନ ଅଭିଯୋଗ ପରେ ପୋଲିସ ତଦନ୍ତକୁ ଆଗେଇଲା ଏଣେ ପ୍ରମୋଦ ଏବଂ ବ୍ୟାଙ୍କ କହୁଛନ୍ତି ହୋଇଛି ଷଡ଼ଯନ୍ତ୍ର କଣ କଂଗ୍ରେସ ହେବ ଅଲେଖ ନିରଞ୍ଜନ ବନ୍ଧୁ ମିଳନ ନାଁରେ ଜୋର ଧରିଲା ନିରଞ୍ଜନ ହଟାଓ ଅଭିଯାନ ମହମ୍ମଦ ମୁକିମ୍ଙ୍କୁ ପିସିସି ସଭାପତି କରିବା ଲାଗି ଲବି ସେପଟେ ରାଉରକେଲାରେ କଂଗ୍ରେସ ମିଟିଂରେ ନେତା କର୍ମୀ ହାତାହାତି କାଳିଆ ଆସିଲା କଳି ବି ଆସିଲା ନଭେମ୍ବରରେ ଦ୍ୱିତୀୟ କିସ୍ତି କାଳିଆ ଟଙ୍କା ମିଳିବା ନେଇ ରାଜ୍ୟ ସରକାରଙ୍କ ଘୋଷଣା ପରେ ଘେରିଲେ ବିରୋଧୀ ବିଜେପି ଦାବି କଲା ଶ୍ୱେତପତ୍ର ଶାସକ ଦଳର ପ୍ରଶ୍ନ ପିଏମ୍ କିଷାନ ଟଙ୍କା ସବୁ ଚାଷୀଙ୍କ ପାଖରେ ପହଞ୍ଚୁନି କାହିଁକି ବାବୁଙ୍କୁ 3D ଟିପ୍ସ ଦେଲେ ସୋନମ ୱାଙ୍ଗଚୁକ୍ ଲୋକସେବା ଭବନରେ ଜୀବନଶୈଳୀର ମନ୍ତ୍ର କହିଲେ ପ୍ରଚଳିତ ଶିକ୍ଷା ବ୍ୟବସ୍ଥା 3R ବଦଳରେ 3H ହେବା ଆବଶ୍ୟକ